ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼, ଏବେ ଭିଡିଓ ସେୟାର କରିଥିବା ବ୍ୟକ୍ତିଙ୍କୁ ଧମକ, ଫୋନରେ ଗାଳିଗୁଲଜ ସହ ଧମକ ଦେଲେ ବିଜେଡି କର୍ମୀ, ଥାନାରେ ଅଭିଯୋଗ କଲେ କଂଗ୍ରେସ ନେତା। ପୁରୀ କାକଟପୁର ବିଜେଡି କାର୍ଯ୍ୟାଳୟରେ ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ବିଜେଡି ନେତାଙ୍କ ପାଇଁ ଅଡୁଆ ବଢ଼ିପାରେ ଲାଗିଛି। ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ତଥା ମୁଖପାତ୍ର ନଳିନୀକାନ୍ତ ନାୟକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଭିଡିଓ ସେୟାର କରିଥିଲେ। ଏବେ ଏଥିପାଇଁ ତାଙ୍କୁ ଫୋନ କରି ଗାଳିଗୁଲଜ କରିବା ସହ ଧମକ ଦେଇଛନ୍ତି ବିଜେଡି କର୍ମୀ। ଗତକାଲି ରାତିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଅନୁଗତ ପିଣ୍ଟୁ ସାହୁ ଏକ ଅଜଣା ନମ୍ବରରୁ କଲ୍ କରି ଧମକ ଦେବା ସହ ଗାଳିଗୁଲଜ କରିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ଏନେଇ ଖାରବେଲ ନଗର ଥାନାରେ ପିଣ୍ଟୁ ସାହୁ ଓ ଜ୍ୟୋତିର୍ମୟ ଦଳାଇଙ୍କ ବିରୋଧରେ ନଳିନୀକାନ୍ତ ଏକ ଏତଲା ଦେଇଛନ୍ତି। ଯେହେତୁ ବିଜେଡି ଗୁଣ୍ଡାରାଜ ଭଳିଆ ଲଗେଇକିରି ଏବଂ ଆପଣ ଯଦି ସେ ଭିଜୁଆଲ୍କୁ ଦେଖିବେ, ସେ ପର୍ଟିକୁଲାର ଗୋଟେ ଗୁଣ୍ଡାଙ୍କ ଭଳି ଆଚରଣ କରୁଥିଲେ ଏବଂ ଗୁଣ୍ଡାଙ୍କ ଭଳି ଜଣେ ଗଣତନ୍ତ୍ର ଚତୁର୍ଥସ୍ତମ୍ଭ ମିଡ଼ିଆ ଭାଇମାନଙ୍କୁ ସେ ଆକ୍ରମଣ କରୁଥିଲେ ଏବଂ ତାଙ୍କୁ ଧମକଚମ ମଧ୍ୟ ଦେଉଥିଲେ। ତାକୁ ମୁଁ ସେୟାର କଲା ପରେ ଗତକାଲି ରାତି 10:15 ପାଖାପାଖି ବେଳେ ମୋତେ ଗୋଟେ କଲ୍ ଆସିଥିଲା, ବେନାମୀ କଲ୍, ଯେଉଁଥିରେ ସେ ଟ୍ରୁ କଲର୍ରେ ଦେଖେଇଲା ପିଣ୍ଟୁ ସାହୁ ନାମକ ଜଣେ ଯୁବକ, ସେ ମୋତେ ଗାଳିଗୁଲଜ କଲେ, ମୋ ପରିବାରକୁ ନେଇ, ମୋତେ ମୋର ପଦପଦବୀକୁ ନେଇକି, କଂଗ୍ରେସକୁ ନେଇ ଆମକୁ ଗାଳିଗୁଲଜ କଲେ। ଗାଳିଗୁଲଜ କରିବା ପରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ ଆପଣ ଏମିତି କାହିଁ ବ୍ୟବହାର କରୁଛନ୍ତି, କ'ଣ ଘଟଣା ହେଇଛି କ'ଣ ନାହିଁ ସେଇଟା ଆପଣ ଏତେ କାହିଁ ରିଆକ୍ଟିଭ୍ ହେଉଛନ୍ତି। ସେ ମୁଁ ଯାହା ଶୁଣିଲା ପରେ ସେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ଜଣେ ପୋଷା ଗୁଣ୍ଡା ଏବଂ ତାଙ୍କ ଅଧୀନସ୍ଥ ଜଣେ କର୍ମଚାରୀ ମଧ୍ୟ, ତାଙ୍କ ପାଖରେ ସେ ଚାକିରି ମଧ୍ୟ କରୁଛନ୍ତି, ତେଣୁ ସେଥିପାଇଁ ସେ ମୋତେ ଗାଳିଗୁଲଜ କଲେ, ମୋତେ ଧମକଚମକ ଦେବେ, ମାରିବା ପାଇଁ ମଧ୍ୟ କହିଲେ। ତାପରେ ମୁଁ ଆଜି ଏବେ ଖାରବେଲ ନଗର ଥାନାରେ, ମୁଁ ଯେହେତୁ ଖାରବେଲ ନଗର ଥାନା ଅଧୀନରେ ରହୁଛି, ଏଠି ଆସି ଗୋଟେ କମ୍ପ୍ଲେନ୍ ରେଜିଷ୍ଟର ହୋଇଛି, କେସ୍ଟେ ଫାଇଲ୍ କରିଛି ଏବଂ ଆଇଏସ୍ସି ସାର୍ଙ୍କୁ ମଧ୍ୟ କହିଛି, ଆଇଏଏସ୍ ସାର୍ ମଧ୍ୟ କହିଛନ୍ତି ସେ ଯିଏ ବି ଯାହା ହେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶୁକ୍ରବାର ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ମିଡିଆ ଏକାଦଶ ଓ ପିଆର୍ଆଇ ଏକାଦଶ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିଲା, ଯେଉଁଥିରେ ପିଆର୍ଆଇ ଏକାଦଶ ମିଡିଆ ଏକାଦଶକୁ ହରାଇଥିଲା। କିନ୍ତୁ ଖାଇବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସାମ୍ବାଦିକଙ୍କ ଭିତରେ କଥା କଟାକଟି ହୋଇଥିଲା, ଶେଷରେ ଉତ୍କ୍ଷିପ୍ତ ହୋଇ ବିଜେଡି ନେତା ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଏଭଳିକି ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବାକୁ ପଛାଇ ନଥିଲେ ବିଜେଡି ନେତା ଜ୍ୟୋତିର୍ମୟ ଦଳାଇ। ଏବେ ସେ ସମୟର ଭିଡିଓ ହେଉଛି ଭାଇରାଲ। ଦଳର ମୁଖ୍ୟ ଅହିଂସାକୁ ଆପଣାଇବାକୁ କହୁଥିବା ବେଳେ ଦଳର ନେତାମାନେ କିନ୍ତୁ ହିଂସାକୁ ଆପଣାଇବାକୁ ପଛାଉ ନାହାନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।